ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମା ହୋଇ ନିଜ ଛୁଆକୁ ଚଳନ୍ତା ଟ୍ରେନ୍କୁ ଫିଙ୍ଗିଦେଲା, କିନ୍ତୁ ବାପା ଡେଇଁ ପଡ଼ି ଚଳନ୍ତା ଟ୍ରେନ୍ରୁ ଛୁଆକୁ ବଞ୍ଚାଇଲେ। ଏମିତି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶର ପ୍ରୟାଗରାଜରେ। ଏମିତି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ମା ନିଜ ଛୁଆକୁ ଚଳନ୍ତା ଟ୍ରେନ୍କୁ ଠେଲି ଦେଇଥିଲା, ଏତିକିବେଳେ ବାପା ଟ୍ରେନ୍ ଲୁଟେଇ ଶିଶୁର ଜୀବନ ବଞ୍ଚାଇଥିଲେ। ଏଭଳି ଘଟଣା ଘଟିଛି ଯମୁନାପାରର ଛବିକ ଜଙ୍କସନ୍ ଜାଗାରେ। ଘଟଣାସ୍ଥଳରେ ଆର୍ପିଏଫ୍ ଜିଆର୍ପି ଫୋର୍ସ ଉପସ୍ଥିତ ଥିଲେ। ଆର୍ପିଏଫ୍ ଜିଆର୍ପି ଆହତ ଶିଶୁକୁ ତାର ପିତାଙ୍କ ସହିତ ହସ୍ପିଟାଲ ପଠାଇଥିଲେ। ଡାକ୍ତର ଶିଶୁକୁ ପ୍ରାଥମିକ ଚିକିତ୍ସା ଦେବା ପରେ ସେ ସୁସ୍ଥ ଅଛି ବୋଲି କୁହାଯାଇଛି। ପ୍ରକାଶ ରିପୋର୍ଟ ଅନୁସାରେ ପ୍ରୟାଗରାଜ ମଣ୍ଡଳର ଛିବିକ ଜଙ୍କସନ୍ରୁ ଗୁରୁବାର ସକାଳ 7:43 ଜନତା ଏକ୍ସପ୍ରେସ୍ ମୁମ୍ବାଇ ଅଭିମୁଖେ ଯାଉଥିଲା। ଏହି ଟ୍ରେନ୍ରେ ମିର୍ଜାପୁରର କୋଚ୍ ସଂଖ୍ୟା B2 ସିଟ୍ ସଂଖ୍ୟା 41-42 ସ୍ୱାମୀ ଶିବମ୍ ସିଂ ଓ ପତ୍ନୀ ଅଂଶୁ ନିଜର 1 ବର୍ଷ ଶିଶୁ ସହିତ ମୁମ୍ବାଇ ଯାଉଥିଲେ। ଶିବମ୍ ମୁମ୍ବାଇରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରିଥାନ୍ତି। କରୋନା ମହାମାରୀ ସମୟରେ ସେ ଘରକୁ ଚାଲି ଆସିଥିଲେ। ଏବେ ପରିସ୍ଥିତିର ସୁଧାର ଆସିବା ପରେ ସେ ପୁଣି ଥରେ ମୁମ୍ବାଇ ଫେରୁଥିଲେ। ଯାତ୍ରା କରୁଥିବା ସମୟରେ ଶିଶୁ ବାରମ୍ବାର କାନ୍ଦୁଥିଲା। ଏହି ସମୟରେ ଶିବମ୍ ଶିଶୁକୁ ଚୁପ୍ କରିବା ସହିତ ତାଙ୍କୁ ସ୍ତନପାନ କରାଇବାକୁ ପତ୍ନୀଙ୍କୁ କହିଥିଲେ, କିନ୍ତୁ ଏଥିରେ ପତ୍ନୀ ରାଗିଯାଇ ଶିଶୁକୁ ଚଳନ୍ତା ଟ୍ରେନ୍ରୁ ତଳକୁ ଫିଙ୍ଗି ଦେଇଥିଲେ। ଏହା ଦେଖି ଶିବମ୍ ତୁରନ୍ତ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ି ଶିଶୁକୁ ଉଦ୍ଧାର କରିଥିଲେ। ସୌଭାଗ୍ୟବଶତଃ ଏହି ସମୟରେ ଟ୍ରେନ୍ର ଗତି ଧୀର ଥିବା ସହିତ ଧାରଣାରେ ଅନ୍ୟ ଟ୍ରେନ୍ ବି ଆସିନଥିଲା। କୁହାଯାଉଛି ମହିଳାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ନିଶ୍ଚିତ ଭାବରେ କେଉଁ ମା' ତା ଛୁଆକୁ କ'ଣ କେବେ ଏମିତି ଫେଲି ଦେଇପାରେ, କିନ୍ତୁ ଏମିତି ଘଟଣା ଘଟିଛି, କିନ୍ତୁ ବାପା ସହିପାରିନାହାନ୍ତି ଆଉ ଛୁଆକୁ ବଞ୍ଚିଯାଇଛି। ନିଶ୍ଚିତ ଭାବରେ ବହୁତ ଭଲ କଥା, ଯେଉଁ ଉପାୟରେ ହଉ ଛୁଆ ବଞ୍ଚିଯାଇଛି, ଛୁଆ ମଧ୍ୟ ତା'ର ଦେହ ସୁସ୍ଥ ଅଛି। ତ ଆମେ ତ ଆଶା କରିବା ନିଶ୍ଚିତ ଭାବରେ କୌଣସି ମା' ଏମିତି ତା ଛୁଆ ସହିତ କେବେ ବି ନ କରୁ, କାରଣ ଏମିତି କରିବା କେବେ ବି ଠିକ୍ ନୁହଁ, କାରଣ ମା' ହୋଇ କେବେ ଏମିତି କାମ କରିପାରିବ ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତାଙ୍କ ବାପାଙ୍କ ବିଷୟରେ, ବାପା ଶିବଙ୍କ ବିଷୟରେ ଆପଣ ଯଦି କିଛି କହିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।